डॉक्टर खुंटी आम तो आलोचना जारी रखा आम सहित जड़े दर्शक जोड़ी होती डॉक्टर मानस प्रधान मानस चौखुंत ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯୋଉ ଆଲୋଚନାରେ ଡକ୍ଟର ଖୁଣ୍ଟିଆ କହିଲେ ବହୁତ ଭଲ କଥା କହିଲେ ରିଗାର୍ଡିଂ ଟୁ ଆପଣଙ୍କର ଏଗ୍ରିକଲଚର ହଉ, ଟୁରିଜିମ ହଉ, ଆଉ କମ୍ୟୁନିକେସନ ହଉ। ଏଗ୍ରିକଲଚରଟା ନିହାତି ଫ୍ୟୁଚର ଯାହା ଆମେ ବି ମାନେ ଦେଖୁଛୁ। ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ରୁ କହୁଛି ବି, ଆମେ ଏଠି ଥାଇକି ବି ମୁଁ ମୋ ଗାଁରେ ଇନଭେଷ୍ଟ କରୁଛି କି କେମିତି ପନିପରିବା ଚାଷ ହବ। ଆଉ ଖାଲି ଧାନ ଚାଷର ଟେକ୍ନୋଲୋଜି କଥା ଯାହା ଡକ୍ଟର ଖୁଣ୍ଟିଆ କହିଲେ ସେଟା ତ ଚାଲିଛି, କିନ୍ତୁ ମାନେ ଭେଜିଟେବୁଲଟା କେମିତି ଭଲ ଭେଜିଟେବୁଲ, ଆଜିକାଲି ଭେଜିଟେବୁଲର ଦାମ ଆଜ୍ଞା ହଉଛି ଅଧିକା ମାନେ ଧାନ ଚାଉଳ ଠାରୁ, ତ ଭେଜିଟେବୁଲ ଉପରେ କେମିତି ଗୋଟେ ଫୋକସ ହବ। ଆଉ ଯୋଉ ଟେକ୍ନୋଲୋଜି କଥା କହିଲେ ରାଇସ୍ ରିସର୍ଚ୍ଚର ବହୁତ ଟେକ୍ନୋଲୋଜି ଅଛି, କିନ୍ତୁ ପନିପରିବା ପାଇଁ କି ପ୍ରକାର ଗଭର୍ଣ୍ଣମେଣ୍ଟ ସପୋର୍ଟ କରିପାରିବ? ଇନଭେଷ୍ଟର ତ ବହୁତ ଅଛନ୍ତି, ଆପଣ ୱାର୍ଲ୍ଡ ଆଡ଼େ ଯାଆନ୍ତୁ, ଆମେ ମାନେ ଯେମିତି ଯାଇ ଇନଭେଷ୍ଟ କରୁଛୁ ସେମିତି ବହୁତ ପ୍ରକାର ଇନଭେଷ୍ଟର ବି ଆସିଯିବେ, କିନ୍ତୁ ରାଇଟ୍ କାଇଣ୍ଡ ଅଫ୍ ଟେକ୍ନୋଲୋଜି ଯୋଉଟା ଠିକ ଟେକ୍ନୋଲୋଜି ଫାର୍ମରଙ୍କ ପାଖରେ ରହିବା ଦରକାର। ଆମ ରାଜ୍ୟ ହଉଛି ବନ୍ୟା ମରୁଡ଼ିର ରାଜ୍ୟ, ମାନେ ଆମର କେତେବେଳେ ଫ୍ଲଡ୍ ଆଇଲାଣ୍ଡ, କେତେବେଳେ ମାନେ ଆସିଲାଣି ଆପଣଙ୍କର କାହାକୁ ସାଇକ୍ଲୋନ ଆସୁଛି ଇଏ ଆସୁଛି, ତେଣୁ ଏ ଜିନିଷଟା ହଉଛି ଆମର ପ୍ରାକୃତିକ ଦୁର୍ବିପାକ ଯୋଉ ଆସୁଛି ଆମକୁ ଆହୁରି ଭାଙ୍ଗି ଦଉଛି। ତେଣୁ କ୍ୱେଶ୍ଚିନ୍ ହିସାବରେ ମୁଁ ଏଇଠିକି ପଚାରିବି ଯେ ଗଭର୍ଣ୍ଣମେଣ୍ଟ କି ପ୍ରକାର ଇନିସିଏଟିଭ ନେଇପାରିଲେ ଏସବୁ ଯଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇପାରିବା, ତାପରେ ଆମ ଫାର୍ମର ମାନଙ୍କୁ ସପୋର୍ଟ ବି କରିପାରିବା, ଏଇଟା ଗୋଟେ ଜିନିଷ। ସେକେଣ୍ଡ ଜିନିଷ ଟୁରିଜିମରେ ବହୁତ ଭଲ କଥା କହିଲେ ଡକ୍ଟର ଖୁଣ୍ଟିଆ, ଟୁରିଜିମର ମେନ୍ ଜିନିଷ ହଉଛି କମ୍ୟୁନିକେସନ। ଆମ ଓଡ଼ିଶାକୁ ଦେଖିବାକୁ ଗଲେ ମାନେ ବହୁତ ପ୍ରକାର ଟୁରିଜିମ ସ୍ପଟ ଅଛି ଯୋଉଠି କି ଆମେ ମାନେ ବି ଏକ୍ସପ୍ଲୋର କରିପାରୁନୁ, କାହିଁକି ନା ଆମର କମ୍ୟୁନିକେସନ ନାହିଁ। ଖାଲି ଦୁବାଇରୁ ଓଡ଼ିଶା କଥା ନୁହଁ, ଆମ ଓଡ଼ିଶା ଓଡ଼ିଶା ଭିତରେ ବି ଯୋଉ ଯୋଉ ରାଜ୍ୟ ମାନେ ଅଛି ଜାଗା, ତା ଭିତରେ ବି କମ୍ୟୁନିକେସନର ବହୁତ ଲାଗ ଅଛି। କି ପ୍ରକାର ଗଭର୍ଣ୍ଣମେଣ୍ଟ ସେସବୁର ମାନେ ଷ୍ଟେପ ନେଇପାରିବ ସେଇଟା ବି ଗୋଟେ ଭାବିବା କଥା। ତେଣୁ ମୋର ସେଇ ଦିଟା ଜିନିଷ ଉପରେ ଟିକେ କ୍ୱେଶ୍ଚିନ୍ ରହୁଛି, କେମିତି ଫାର୍ମର ମାନଙ୍କୁ ସପୋର୍ଟ କରିହବ, ଆଉ ଜିନିଷ ଆଉ ଗୋଟେ ଜିନିଷ ହଉଛି କି କମ୍ୟୁନିକେସନ କେମିତି ଆମ ଟୁରିଜିମଟା ଡେଭଲପମେଣ୍ଟ ହବ। କାରଣ ଆମେ ଦେଖୁଛୁ ଡକ୍ଟର ଖୁଣ୍ଟିଆ ବହୁତ ପ୍ରକାର ମାନେ ଇନିସିଏଟିଭ ନେଇଛନ୍ତି ଆମମାନଙ୍କ କଲଚର, ଆମମାନଙ୍କ ଟୁରିଜିମ ଏସବୁକୁ ପ୍ରମୋଟ କରିବା ପାଇଁ। ଆଜ୍ଞା, ମୋର ସେଇ ସେଇ କ୍ୱେଶ୍ଚିନ୍ଟା ଟିକେ ଡକ୍ଟର ଖୁଣ୍ଟିଆ ମାନେ କହିବା ପୂର୍ବରୁ ଡକ୍ଟର ମାନସ ବାବୁ, ମୁଁ ଖାଲି ଗୋଟିଏ ବିଷୟ ଆଡ୍ କରିବା ପାଇଁ ଚାହୁଁଛି। ଚାଷୀର ଉନ୍ନତି ହେଲେ ତ ହେବ, ଦେଖନ୍ତୁ ଆଳୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଓଡ଼ିଶାରେ ଆଳୁର ଉତ୍ପାଦନ ବହୁତ କମ୍ ହେଉଛି, ବେଙ୍ଗଲ ଉପରେ ମୁଖ୍ୟତଃ ଡିପେଣ୍ଡ କରିବା ପାଇଁ ପଡ଼ୁଛି। ଓଡ଼ିଶା ସରକାର ଡିସାଇଡ଼ କଲେ, ଚାଷୀମାନଙ୍କୁ କହିଲେ ଅଧିକ ଆଳୁ ଉତ୍ପାଦନ କର, 5-6 ବର୍ଷ ପୂର୍ବରୁ ଯେତେବେଳେ ଓଡ଼ିଶା ସରକାର ଆଳୁ ମିଶନ କଲେ, ଓଡ଼ିଶାର ଚାଷୀମାନେ ଉତ୍ପାଦନ କଲେ, କିନ୍ତୁ କୋଲ୍ଡ ଷ୍ଟୋର୍ ନଥିବା କାରଣରୁ ପୁଣି ଡିଷ୍ଟ୍ରେସ୍ ସେଲ୍ ହେବାକୁ ପଡ଼ିଲା। ଚାଷୀ ପାଖରେ ଅମଳ କରିବାର ଶକ୍ତି ଅଛି, କିନ୍ତୁ ଆର ସଂରକ୍ଷଣ ଆଉ ଆର ମାର୍କେଟ ଦୁଇଟା ବିଷୟ, ଇଏ ତ ଚାଷୀର ହାତର ବିଷୟ ନୁହେଁ, ଇଏ ବ୍ୟବସ୍ଥା ତ ତିଆରି କରିପାରିବ। ଏଇ ଯେଉଁ ପରିପ୍ରେକ୍ଷୀରେ ଡକ୍ଟର ଖୁଣ୍ଟି ଆପଣ କ'ଣ କହିବେ? ମାନସ ବାବୁ ଗୋଟେ ପ୍ରଶ୍ନ ପଚାରିଲେ। ନାଇଁ ଦେଖନ୍ତୁ, ଆମେ ଦୁବାଇରେ ରହୁଛୁ, UAE ଗୋଟେ ମରୁଭୂମି, UAE ର ଯୋଉ ଆମେ ଯୋଉ ବ୍ୟବହାର କରୁଛୁ ମାନେ ଖାଦ୍ୟ ଜିନିଷ, ମୋଷ୍ଟଲି ଭେଜିଟେବଲ୍ସ ଆଉ ଫ୍ରୁଟ୍ସ, 95% ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ବାହାରୁ ଆସୁଛି, କାହିଁକି ନା ମରୁଭୂମି ଏଇଠି ଏତେ ପ୍ରଡକ୍ସନ ହେଇପାରୁନି, ତ 95% ଅଫ୍ ଦ ପ୍ରଡକ୍ଟସ ସବୁ ବାହାରୁ ଆସୁଛି। ଆଉ ଯୋଉ 95% ଯୋଉ ପ୍ରଡକ୍ଟ ବାହାରୁ ଆସୁଛି ତାର 70% ଇଣ୍ଡିଆରୁ ଆସୁଛି। ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, 70% ଅଫ୍ ଭେଜିଟେବଲ୍ସ ଆଣ୍ଡ ଫ୍ରୁଟ୍ସ ଇନକ୍ଲୁଡିଂ ରାଇସ୍ ଆଣ୍ଡ ଅଦର ମାନେ ପଲ୍ସେସ୍, ଯୋଉ ଆମ ଡାଲି ଡାଲି ଆଉ ଅଲଗା ଖାଦ୍ୟ ଜାତୀୟ ଜିନିଷ ହେଲା, ପ୍ରାୟ 70% ଖାଦ୍ୟ ଜାତୀୟ ଜିନିଷ ଆମର ମାନେ ଭାରତରୁ UAE ଆସୁଛି। ଆଉ ମୋଷ୍ଟ ଅଫ୍ ଦ ପ୍ରଡକ୍ଟ ସବୁ ସାଉଥ ଇଣ୍ଡିଆରୁ ଆସୁଛି, ଆପଣଙ୍କର କେରଳା ହେଲା, ତାମିଲନାଡୁ ହେଲା, ଆନ୍ଧ୍ରପ୍ରଦେଶ ହେଲା, ତାପରେ କର୍ଣ୍ଣାଟକା ହେଲା, ଗୋଆରୁ ବି ଜିନିଷ ଗୁଡାକ ଆସୁଛି। ତାପରେ ସେଟା ତ ଆସୁଛି, ତାପରେ ସେଟା ଆସିକି ଏଠି କୋଲ୍ଡ ଷ୍ଟୋରେଜରେ ଷ୍ଟୋର୍ ହେଇକି ଆମେ ତାକୁ ମାନେ ଗୋଟେ ମାସ ପର୍ଯ୍ୟନ୍ତ ତାକୁ ମାର୍କେଟରେ ସେଲ୍ କରାହଉଛି।
ଏମିତି ନାହିଁ କି କାଲି ମାନେ ଶାଗ ପଳେଇ ଆସିଲା ଆଉ ଆମେ ସାଙ୍ଗେ ସାଙ୍ଗେ ତାକୁ ଆଜି କିଣିକି ଆଜି ତାକୁ ରାନ୍ଧିକି ଖାଇଦେଲୁ। ଏଇଠି ବିକଜ ସେମିତି ବ୍ୟବସ୍ଥା ଏମାନେ ଗୋଟେ ମାନେ ଯୋଉଟା ଲେଟେଷ୍ଟ ଇନୋଭେସନ ଯୋଉଟା ଲେଟେଷ୍ଟ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ କେମିତି ସେଇ ପଦାର୍ଥକୁ ବେଶୀ ସମୟ ପାଇଁ ତାକୁ ଷ୍ଟୋର କରିକି ତାକୁ ମାର୍କେଟକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିପାରିବା ସେଇ ବ୍ୟବସ୍ଥାରେ ସେମାନେ ଲାଗିଛନ୍ତି ଆଉ ସେମାନେ ଲେଟେଷ୍ଟ ଇନୋଭେସନ ସେଠି ଆଣୁଛନ୍ତି। ତା ସାଙ୍ଗକୁ ଯେମିତି ଆମର ଯେମିତି ଆନ୍ଧ୍ରପ୍ରଦେଶ କି କେରଳା କି ତାମିଲନାଡୁ ହେଲା ତାଙ୍କର ଯେତିକି ପ୍ରଡ୍ୟୁସ୍ ହେଉଛି ପନିପରିବା ଆମର ବି ସେତିକି ପ୍ରଡ୍ୟୁସ୍ ହେଉଛି। କୌଣସି ଜିନିଷରେ କମ୍ ହେଉଛି ଯେଉଁଟାକି ଆମେ ବଢ଼େଇ ପାରିବା ନିଶ୍ଚୟ, କିନ୍ତୁ ତାକୁ ଆମେ ମାନେ ମାନେ ଇଣ୍ଟରନ୍ୟାସନାଲ ମାର୍କେଟ ତ କ'ଣ, ଆପଣ ନ୍ୟାସନାଲ ମାର୍କେଟଟାକୁ ପହଞ୍ଚାନ୍ତୁ। ଆପଣ ଯେଉଁ ଯେଉଁ ପ୍ରଡ୍ୟୁସ୍ଟା ଆପଣ ଧରନ୍ତୁ ମାନେ ପୋଟଳ ହେଲା କି କୋବି ହେଲା କି ବାଇଗଣ ହେଲା, ଆପଣ ଯେଉଁଟା ପ୍ରଡ୍ୟୁସ୍ କରୁଛନ୍ତି ସେଟା ଯଦି ଆପଣ ଓଡ଼ିଶାରେ ବିକ୍ରି କରିପାରୁନାହାନ୍ତି, ବହୁତ ସିଜନାଲ ଭେଜିଟେବଲ୍ସ କ'ଣ ହୁଏ ଆପଣ ବହୁତ ଲାର୍ଜ ପରିମାଣରେ ହୁଏ ତାର ଡିମାଣ୍ଡଟା ଓଡ଼ିଶାରେ କମିଯାଏ, ତାକୁ ଚାଷୀ କ'ଣ କରନ୍ତି ତାକୁ ଡିଷ୍ଟ୍ରେସ ତାକୁ ରଖି ବି ପାରିବେନି ବିକଜ ଷ୍ଟୋରେଜ ନାହିଁ, ତାକୁ ଫୋପାଡ଼ି ଦିଅନ୍ତି। ତ ତାର କିଛି ଭାଲ୍ୟୁ ଏତେ କଷ୍ଟ କରିକି ସେମାନେ ତାକୁ ଉତ୍ପାଦନ କରନ୍ତି ତାର ମାନେ ଅଲଟିମେଟଲି ତାର ଭାଲ୍ୟୁଟା ଜିରୋ ହେଇଯାଏ, ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଗୋଟେ କୋଲ୍ଡ ଷ୍ଟୋରେଜ ଥାଆନ୍ତା କି ଗୋଟେ ଟ୍ରାନ୍ସପୋର୍ଟେସନର ସୁବିଧା ଥାଆନ୍ତା, ତାକୁ ଇମିଡିଏଟଲି ଚାଷୀଠୁ କିଣିକି ତାକୁ ଇମିଡିଏଟଲି ଅନ୍ୟ ଷ୍ଟେଟକୁ ଆମେ ପଠେଇ ଦିଅନ୍ତୁ କି ଗୋଟେ ଆମର ଯେମିତି ପାରାଦୀପ ପୋର୍ଟ ଅଛି କି ଅନ୍ୟ କୌଣସି ପୋର୍ଟକୁ ଆମେ ପଠେଇ ଦେଇକି ତାକୁ ବିଦେଶକୁ ରପ୍ତାନି କରିଦିଅନ୍ତୁ, ତାର ତାର ତାଙ୍କୁ ଆମକୁ ବହୁତ ବଢ଼ିଆ ମୂଲ୍ୟ ମିଳିଯାଆନ୍ତା। ତ ସେଗୁଡ଼ା ସୁବିଧା କରିଲେ ସିନା ଚାଷୀ ସମୃଦ୍ଧ ହବ, ନହେଲେ କେମିତି ହବ ତାର ତାକୁ ଅମଳର ତାକୁ ମିଳୁନି କିଛି ରୋଜଗାର ମିଳୁନି ତାକୁ ଏଣ୍ଡ ପଏଣ୍ଟରେ। ନିଶ୍ଚିତ ଭାବରେ ଆପଣ ଯେଉଁ ଯେଉଁ କଥା କହିଲେ, ଆପଣ ଦୀର୍ଘ ଦିନ ହେଲା ଗୋଟେ କ୍ୟାମ୍ପେନ୍ରେ ଅଛନ୍ତି ଯେ ଭୁବନେଶ୍ୱର ସାଙ୍ଗରେ ଦୁବାଇର ଡାଇରେକ୍ଟ ଫ୍ଲାଇଟ୍ କନେକ୍ଟେଡ଼ ହଉ, ଆ ମାଧ୍ୟମରେ କ'ଣ ସୁବିଧା ହବ ବୋଲି ଆପଣ ଭାବୁଛନ୍ତି? ଲୋକ ତ ଯିବା ଆସିବା ହବ, ତା ସାଙ୍ଗରେ ଏଇଟା ଓଡ଼ିଶାର ଇକୋନୋମିକୁ ଫାଇଦା ପହଞ୍ଚାଇବାର ସମ୍ଭାବନା ଉପରେ ଆପଣ କ'ଣ କହିବେ? ବହୁତ ବହୁତ ସମ୍ଭାବନା ଅଛି। ଦେଖନ୍ତୁ ମୁଁ ଏଠି ଦୁବାଇରେ ରହିକି ଆମେ ସବୁବେଳେ ଚାହୁଁ ଯେ ଆମ ଓଡ଼ିଶା ଅନ୍ୟ ରାଜ୍ୟ ଭଳିଆ ସମୃଦ୍ଧ ହଉ, ଅନ୍ୟ ରାଜ୍ୟ ଭଳିଆ ଯେମିତି ଆମେ ଭେଜିଟେବଲ୍ସ ଅନ୍ୟ ରାଜ୍ୟରୁ ଆମେ ଏଠିକି ଆଣିକି ଭେଜିଟେବଲ୍ସ ଖାଉଛୁ କି ଡାଲି ଚାଉଳ ଖାଉଛୁ ଯାହା ବି ଅନ୍ୟ ରାଜ୍ୟରୁ ଆଣିକି ଖାଉଛୁ ସେଇଟା ଆମ ଓଡ଼ିଶାରୁ ଆସିକି ଏଇଠି ବିକ୍ରି ହେଉଛି, ଆମେ ସେଇଟା କିଣିକି ଖାଇପାରୁ, ସେଇଟା ଆମର ସବୁବେଳେ ଗୋଟେ ଆଶା ରହିଛି। ତ ସବୁବେଳେ ମୁଁ ଏଇଠି ଯେଉଁ ବିଜନେସମ୍ୟାନ୍ ଅଛନ୍ତି କି ଏକ୍ସପୋର୍ଟର୍ସ ଅଛନ୍ତି କି ଡିଷ୍ଟ୍ରିବ୍ୟୁସର୍ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମୁଁ ଯେତେବେଳେ ଡିସ୍କସନ୍ କରେ କି ଆମର ଓଡ଼ିଶାର ଯେଉଁ ପ୍ରଡ୍ୟୁସ୍ଟାକୁ ଆମେ କେମିତି ଆମେ ଏକ୍ସପୋର୍ଟ କରିପାରିବା, ତ ସେମାନଙ୍କର ସବୁବେଳେ ଗୋଟେ ଡିମାଣ୍ଡ ଥାଏ ଆପଣଙ୍କର ଡାଇରେକ୍ଟ ଫ୍ଲାଇଟ୍ ଅଛି? ମୁଁ କହେ ଆମ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ଆମେ କିନ୍ତୁ ଆମେ ଜିନିଷ ମାନେ ବମ୍ବେ ପଠେଇ ପାରିବୁ କି ଗୁଜରାଟ ପଠେଇ ପାରିବୁ, ତାପରେ ସେଠୁ ସେ ଆପଣ ଯେମିତି ଆପଣ ଆନ୍ଧ୍ରରୁ ଆଣୁଛନ୍ତି ସେମିତି ଆଣୁଛୁ, ସେମାନେ କହନ୍ତି ବିଲକୁଲ ପସିବୁଲ ନୁହଁ, କୌଣସି କଞ୍ଚା ପନିପରିବା ଫଳମୂଳ ବିନା ଡାଇରେକ୍ଟ ଫ୍ଲାଇଟ୍ରେ ଏଠିକି ଜିନିଷ ଆସିପାରିବ ନାହିଁ। କାରଣ ଆପଣ ଯଦି ତାକୁ ଟ୍ରେନ୍ରେ କି ଟ୍ରକ୍ରେ ତାକୁ ବମ୍ବେ ନେବେ କି ତାକୁ ଗୁଜରାଟ ନେବେ ତାର ସମୟ ବହୁତ ପଳେଇଯିବ, ସମୟ ତ ଯିବ ତା ସାଙ୍ଗକୁ ଆପଣ ଟ୍ରାନ୍ସପୋର୍ଟେସନରେ ବହୁତ ଖର୍ଚ୍ଚ ହବ, ତ ସେଇ ଲାଭଟା ଆମକୁ ମିଳିପାରିବ ନାହିଁ। ତ ସେଇଟା ଗୋଟେ ଏକ୍ସପୋର୍ଟ କରିବା ପାଇଁ କୌଣସି ପଦାର୍ଥ ହେଲା ଆପଣ ଗୋଟେ ଡାଇରେକ୍ଟ ଗୋଟେ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନକୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଦରକାର ଯେଉଁଥିରେ କି କାର୍ଗୋରେ ଆପଣ ଆପଣଙ୍କର ପ୍ରଡ୍ୟୁସ୍ଟା ପଠେଇ ପାରିବେ ଡାଇରେକ୍ଟଲି ଅନ୍ୟ ମାର୍କେଟକୁ। ସେକେଣ୍ଡଲି ଦେଖନ୍ତୁ ଓଡ଼ିଶାକୁ ଆପଣ ସବୁବେଳେ ଖାଲି ମାନେ ଓଡ଼ିଶାର ଟୁରିଷ୍ଟ ବୁଲିଲେ ଆପଣଙ୍କର ଇକୋନୋମିକ ଡେଭଲପମେଣ୍ଟ ହବନି କି ଟୁରିଜମ୍ ଡେଭଲପମେଣ୍ଟ ହବନି, ଆପଣଙ୍କର ଟୁରିଜମ୍ ଡେଭଲପମେଣ୍ଟ କେତେବେଳେ ହବ ଯେତେବେଳକୁ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଯାଇକି ଆପଣଙ୍କର ସେଠି 7 ଦିନ 10 ଦିନ 15 ଦିନ ତାଙ୍କର ତାଙ୍କର ମାନେ ତାଙ୍କର ମାନେ କରେନ୍ସି ସେଇଠି ଖର୍ଚ୍ଚ କରିବେ ଆପଣଙ୍କର ମାନେ, ତାହେଲେ ଯାଇକି ଆପଣଙ୍କର ଇକୋନୋମିକ ଡେଭଲପମେଣ୍ଟ ହବ। ତ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆପଣଙ୍କର ଷ୍ଟେଟକୁ ଯିବା ପାଇଁ ଆପଣଙ୍କର ନିହାତି ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଦରକାର, ବିନା ଡାଇରେକ୍ଟ ଫ୍ଲାଇଟ୍ରେ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପାଇଁ ମାନେ 100ଟା ଡେଷ୍ଟିନେସନ ଅଛି ଯେଉଁଠିକି ସେ ଡାଇରେକ୍ଟ ଫ୍ଲାଇଟ୍ରେ ଯାଇପାରିବ, ସେ କାହିଁକି ଓଡ଼ିଶାକୁ ଦିଲ୍ଲୀ ହେଇକି ପୁଣି ଦିଲ୍ଲୀରୁ ଗୋଟେ ଫ୍ଲାଇଟ୍ ନେଇକି ଭୁବନେଶ୍ୱରକୁ ଯିବ, ତାର ଟାଇମ୍ ୱେଷ୍ଟ ହେଉଛି ତାର ପଇସା ୱେଷ୍ଟ ହେଉଛି। ତ ସେଇଥିପାଇଁ ତାକୁ ଅନ୍ୟ ଜାଗା ମିଳିଯାଉଛି, ତାକୁ ଜୟପୁର ମିଳିଯାଉଛି, ତାକୁ ଦିଲ୍ଲୀ ମିଳିଯାଉଛି, ତାକୁ ମାନେ କେରଳ ମିଳିଯାଉଛି ଯେଉଁଠିକି ସେମାନେ ଇନଫ୍ରାଷ୍ଟ୍ରକ୍ଚର ବି ଅଛି ଟ୍ରାନ୍ସପୋର୍ଟେସନ ବି ଅଛି
ଆଉ ସେମାନେ ତାଙ୍କୁ ଆସିକି ୱେଲକମ୍ କରିକି ତାଙ୍କୁ ନେଇକି ଯାଉଛନ୍ତି ତାଙ୍କର ଷ୍ଟେଟକୁ। ତ ଆମେ ଆମେ କେତେ ଆଗ୍ରହ ଯେ ଆମେ ଇଣ୍ଟରନ୍ୟାସନାଲ ଟୁରିଷ୍ଟକୁ ଆମେ ଆମ ଆମ ରାଜ୍ୟକୁ ଡାକୁଛୁ କି ୱେଲକମ୍ କରୁଛୁ କରୁନାହୁଁ। କାରଣ ମୁଁ ରିସେଣ୍ଟଲି ଯାଇକି କିଛି ଅଫିସର୍ସ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି, ସାର୍ ଆପଣ ଟିକେ ଟାର୍ଗେଟ୍ କରନ୍ତୁ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନଙ୍କୁ। ସେ କହିଲେ ଆମେ ତ ଏବେ ଡୋମେଷ୍ଟିକ ଟୁରିଷ୍ଟ ମାନଙ୍କୁ ମାନେ ଟାର୍ଗେଟ୍ କରୁଛୁ, ଆମକୁ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନଙ୍କୁ ଟାର୍ଗେଟ୍ କରିବା ପାଇଁ ଆମ ପାଖରେ ସମୟ ନାହିଁ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ହିଁ ଆପଣଙ୍କର ଇକୋନୋମିକ ଡେଭଲପମେଣ୍ଟ କରେଇବ, ଡୋମେଷ୍ଟିକ ଟୁରିଷ୍ଟ ଏତିକି ଡେଭଲପମେଣ୍ଟ କରିପାରିବନି। ଥାର୍ଡଲି, ୱି ଆର୍ ନାଓ ଆମ ରାଜ୍ୟ ଏଟଲିଷ୍ଟ ଏଡୁକେସନ ସେକ୍ଟରରେ ଆଉ ହେଲ୍ଥ କେୟାର ସେକ୍ଟରରେ ବହୁତ ଡେଭଲପ୍ ହେଉଛି। ଏଟଲିଷ୍ଟ ଆମର ଭୁବନେଶ୍ୱର ଭଳିଆ ସିଟିରେ ଏଡୁକେସନ ଆଉ ମାନେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର କାଫି ହେଇଗଲାଣି, ଯେଉଁଥିରେ କି ଆପଣ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନରୁ ପେସେଣ୍ଟସ ଆଣିପାରିବେ।